ବିଲ ଲୋକ ନାହାନ୍ତି ବିଲ ପାଇଁ ମଜୁରୀ ହେଲାଣି ଆସି 900 ଟଙ୍କା ବୁଝିପାରିଲ ଇଏ ଯାଉଛନ୍ତି। କେମିତି କ'ଣ ରହିବା ଟିକେ ଲୋକ କୋଉଠି ହେବେ ତମ ପାଖରେ ବୁଝିଲ। ଲୋକ ତ 900 ନେଉଛନ୍ତି ପୁଣି ମାଲ ପିଇବାକୁ ମାଗୁଛନ୍ତି ବି ଲୋକ ମିଳୁନାହାନ୍ତି। ଆଉ ଲୋକ କହୁଛନ୍ତି ଆମର ନଟୁ ନହେଲେ ଯିବେ। ନଟୁ ପୁଣି କ'ଣ ସେଇଟା ସେ ଆମର ଫଟିର କହୁଛନ୍ତି ନଟୁ ସେ କହୁଛନ୍ତି ନହେଲେ ହବନି। ଆଉ କ'ଣ କରିବା ଆଉ ତମେ ଗୋଟେ କାମ କର ଅନଲାଇନରେ ମଗେଇଦେବା କି ଲୋକ ଅନଲାଇନରେ ମିଳୁଛନ୍ତି। ହଁ ଅନଲାଇନ କ'ଣ କରିବା ଆଉ ବିଲ ରହିବା ପାଇଁ ଲୋକ ମିଳୁନାହାନ୍ତି ଆଉ କ'ଣ କରିବା ଅନଲାଇନରେ ମଗେଇବା ପାଇଁ ଆଉ କ'ଣ ହେଲା ସେ ତ କିଛି କହିଲାନି ଏପର୍ଯ୍ୟନ୍ତ କ'ଣ କହୁଛନ୍ତି ନଟୁ ଫଟୁ କ'ଣ କହୁଛନ୍ତି ନେଲେ ଆସିବେ କ'ଣ ନଟୁ ସେଇଟା ତ ମୁଁ ଜାଣିନି ଆଉ ଦେଖେଇ ସେ କ'ଣ ସେ କିଏ ସେ ମୁଁ ଦେଖେଇ ଅନଲାଇନରେ ଦେଖିବା କ'ଣ ହେଉଛି ଆଉ କିଏ ଅଛି ଆଉ ଇଏ କ'ଣ ଏମିତି 3000 ଟଙ୍କା ଭେଲିଆନ ଭଳିଆ ଦେଖାହେଉଛି ଇଏ କ'ଣ କାମ କରିବ 3000 ଟଙ୍କା ଆଉ ଗୋଟେ ଦେଖିବା ଇଏ କ'ଣ 3500 ଇଏ କ'ଣ ଆମେରିକାନ ହିରୋ ଭଳିଆ ଦେଖାହେଉଛି ଇଏ କ'ଣ କାଦୁଅରେ ପଶି କାମ କରୁଛି ଜୋତା ଫୋତା ମାରିଛି ଚଷା ମଶା ମରେଇକି ଇଏ କ'ଣ କି କାମ କରିବ ଆଉ ଗୋଟେ ଦେଖିବା ଇଏ 1200 ଟଙ୍କା 1200 ଟଙ୍କା ଇଏ କ'ଣ ଦାଢ଼ି ଫାଡ଼ି ଛାଡ଼ିଛି ବାବା ହେଇଗଲାଣି ନା କ'ଣ ଇଏ ଏମିତି ଚୁଟି ଫୁଟି ରଖିଛି କ'ଣ ଏମିତି ଇଏ କ'ଣ କାମ କରିବ ଆଉ ଏଇ କ'ଣ ହେଇ ସାଜନ ନେମେ ସାଜନ 5 ଘଣ୍ଟା କାମ 5 ବର୍ଷ ୱାର୍କ ସେଡ଼େ 900 ଟଙ୍କା ନେବ ଇଏ ତ କ'ଣ କମିଡ଼ିଆନ ଭଳିଆ ଦେଖାହେଉଛି କୋଟ ଫୋଟ ମାରି ଚଷମା ମଶା ମାରି ଓମ୍ ନମଃ ଶିବାୟ କରିଦେଇଛି ମୁଣ୍ଡରେ ଆଉ ଏଇଆକୁ ଦେଖିବା ରଖିବା 900 ଟଙ୍କା କ'ଣ ହେଉଛି କ'ଣ କରିବା ଇଏ ବିହନ ଉପରେ ଥୁଆ ହେଇଛି ବିଲରେ ଏପର୍ଯ୍ୟନ୍ତ ଆସିନାହାନ୍ତି ଓ ହେଇ ଆସିଲେଣି ଏଇ କାର୍ରେ କ'ଣ ହେଇ ଆସିଲେଣି ଇଏ କ'ଣ ମୁଁ ଜାଣିପାରୁନି ହଉ ଆସ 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 ବାବୁ ଆଇଲେ ଚେୟାର ପକାଉଛି ଖାଇବା ହଁ ଆସୁ ଆସୁ କାମ କିଛି ହେଇନି ଖାଇବା ଆଇଲୁ ଖାଇବା ପିଇବାକୁ ଦଉନାହାନ୍ତି ଆଇଲୁ ଭାଇ କ'ଣ କହିଲେ ଆମେ ଆଇଛ ଏଠି କାମ କରିବାକୁ ନା ଭେଲିଆନ ଭଳିଆ ତ ଦେଖାଉଛି ଇଏ ସେ ଗୋଟେ କରଣା କ'ଣ ମୋ ଛାତ ଫାତ ପଡ଼ି ଯାଇଛ କାଲିଠାରୁ ତଳା ଉପରେ ଆଇ ରହିଛି ମୁଁ ଡକେଇ ଦେବୁ ବିଲ ରହିବାକୁ ତମେ ଆଇଛ ଯୋଉ ସେ ଗୋଟେ କରଣି କ'ଣ ଖାଇଯାଇକି କାମ ହବ ଚୁଡ଼ା ଆମେ କ'ଣ ସବୁ ପଡ଼ିଆ ଚୁଡ଼ା କରିଦେଇ କରିଦେବା ବିଲ ରହିବାକୁ ପୋଡ଼ ଇଏ ଖାଇବ ଯୋଉ ମିକ୍ସଚର ବିସ୍କୁଟ ଆସିବ ଖାଇବ ନିଶ୍ଚୟ ବି ଗୋଟେ ବରା ପିଆଜି ଗୁଗୁନି ନା ପିଆଜି ମୋତେ ଦେଖଣି ହେଇଛି ଏଠି ବରା ରହିବାକୁ ଆଜି ମିକ୍ସଚର ବିସ୍କୁଟ ଆଣିଲ ଆଇଲା 100 ଟା এই গাঁ বাট গড়ি বালি মাটি আম হাত ছুয়া মাগে你别笑，别哭了。ଗାଁକୁ ଗଲେ ସେ କି ଲେବର ଦେଇଛି ତା ଖବରଟା ବୁଝି ମଜା ଖବର ଆଜି ଗାଁ ଗାଁକୁ ଆଜି ଚକଲେଟ ଖବର ବୁଝି